ନମସ୍କାର ବନ୍ଧୁଗଣ, ମୁଁ ଆଜି ଆପଣମାନଙ୍କ ପାଇଁ ନେଇ ଆସିଛି ଜୀବନ ସାରା ସୁସ୍ଥ ରହିବାର କିଛି ନିୟମ। ଆସନ୍ତୁ ସେ ବିଷୟରେ ଜାଣିବା। ପ୍ରଥମେ, ଯଦି ଗ୍ୟାସ୍ର ସମସ୍ୟା ରହିଥାଏ, ତେବେ ଛୋଟ ଅଦାରେ ଟିକେ କଳା ଲୁଣ ଲଗାଇ ଖାଇବା ଦ୍ୱାରା ଗ୍ୟାସ୍ର ସମସ୍ୟା ଦୂର ହୋଇଥାଏ। ଦୁଇରେ, ପତ୍ରକୋବିରେ କ୍ଷୀରର ବରାବର କ୍ୟାଲସିୟମ୍ ରହିଥାଏ, ତେଣୁ ପତ୍ରକୋବି ନିଶ୍ଚୟ ଖାଇବା ଉଚିତ। ଯେଉଁମାନଙ୍କୁ କ୍ଷୀର ପିଇବାକୁ ଭଲ ଲାଗେ ନାହିଁ, ସେମାନଙ୍କ ପାଇଁ ଏହା ଭଲ କାମ କରିଥାଏ। ତିନିରେ, ଯଦି ଶରୀର ଅଧିକ ଦରଜ ହେଉଥାଏ, ତେବେ ଗ୍ରୀନ୍ ଟି କିମ୍ବା ନିକର ଚାହା ପିଇବା ଦ୍ୱାରା ଶରୀରକୁ ଆରାମ ମିଳିଥାଏ। ଚାରିରେ, ସକାଳୁ କଞ୍ଚା ଜିରା ଚୋବାଇବା ଦ୍ୱାରା ହଜମ ଶକ୍ତି ବଢ଼ିଥାଏ ଏବଂ ପେଟର ଚର୍ବି ମଧ୍ୟ କମ୍ ହୋଇଥାଏ। ପାଞ୍ଚରେ, ରାତିରେ ଡାଳିମ୍ବ ମଞ୍ଜି ଖାଇବା ଦ୍ୱାରା ସ୍ମରଣ ଶକ୍ତି ବଢ଼ିଥାଏ। ପ୍ରତିଦିନ ଖାଇବାରେ କଦଳୀ ଖାଇବା ଦ୍ୱାରା ଶରୀର ସତେଜ ଓ ଫୁର୍ତ୍ତି ରହିଥାଏ। ଛଅରେ, ଗାଈ କ୍ଷୀର ସିଝାଇବା ସମୟରେ ହଳଦୀ ଖଣ୍ଡ, ଶୁଣ୍ଠି ପକାଇ ଫୁଟାଇ ପିଲାମାନଙ୍କୁ ଦେଲେ ପିଲାମାନଙ୍କର କଫ ସମସ୍ୟା ହୋଇନଥାଏ। ସାତରେ, ଚୁଟି ଅଧିକ ଝଡ଼ୁଥିଲେ ଚୁଟିରେ ଆଲୋଭେରା ଜେଲ୍ ଲଗାଇବା ଦ୍ୱାରା ଚୁଟି ଝଡ଼ିବା ଧୀରେ ଧୀରେ କମିଯାଏ। ଆଠରେ, ଗଳାରେ ଇନଫେକ୍ସନ୍ ହୋଇଥିଲେ ଉଷୁମ ପାଣିରେ ଟିକେ ହଳଦୀ ଓ ଲୁଣ ପକାଇ ଗଳ କଲେ ଆରାମ ମିଳିଥାଏ। ନଅରେ, ହାତ ଗୋଡ଼ ଯଦି ବଧିରା ହେଇଯାଉଛି, ତାହେଲେ 1 ଚାମଚ ମହୁରେ ଅଧା ଚାମଚ ଲେମ୍ବୁ ରସକୁ 1 ଗ୍ଲାସ୍ ପାଣିରେ ମିଶାଇ 30 ଦିନ ପର୍ଯ୍ୟନ୍ତ ପିଅନ୍ତୁ, ନିଶ୍ଚୟ ଆରାମ ମିଳିବ। ଦଶରେ, ଛୋଟ ପିଲାମାନଙ୍କର ଭୋକ ବଢ଼ାଇବା ପାଇଁ ପିଲାମାନଙ୍କ ଖାଇବାରେ ଜିରା ନିଶ୍ଚୟ ପକାନ୍ତୁ ଏବଂ ଚାହିଁଲେ ଭଜା ଜିରା ଗୁଣ୍ଡ ବି ପକାଇ ପାରିବେ। ଏହାଦ୍ୱାରା ଭୋଜନ ଅଧିକ ସ୍ୱାଦିଷ୍ଟ ଲାଗିଥାଏ ଏବଂ ଭୋକ ମଧ୍ୟ ହୋଇଥାଏ। ଜିରା ଖାଦ୍ୟକୁ ଜଲ୍ଦି ହଜମ କରିବାରେ ସାହାଯ୍ୟ କରିଥାଏ। 11ରେ, କୋଲେଷ୍ଟ୍ରଲ୍ ଅଧିକ ଥିବା ଲୋକମାନେ ସକାଳୁ ଖାଲି ପେଟରେ ନିୟମିତ ଭାବରେ 5ଟି ତୁଳସୀ ପତ୍ର ଚୋବାଇ ଖାଇଲେ କୋଲେଷ୍ଟ୍ରଲ୍ କମ୍ ହୋଇଥାଏ। 12ରେ, ଜଳି ଯାଇଥିବା ସ୍ଥାନରେ କଦଳୀପତ୍ର ପୋଡ଼ିକି ମାରିଲେ ପୋଡ଼ା କମ୍ ହୋଇଥାଏ, ଫୋଟକା ହୋଇନଥାଏ। 13ରେ, ତମ୍ବା ପାତ୍ରରେ କିଛି ଘଣ୍ଟା ପାଣି ରଖି ସେବନ କରିବା ଦ୍ୱାରା ସମସ୍ତ ପ୍ରକାର ଚର୍ମ ରୋଗ, ପେଟର ଏସିଡ଼ିଟିକୁ ନିୟନ୍ତ୍ରଣରେ ରଖିଥାଏ। ତାହା ସହ ଏପରି ପାତ୍ରରେ ଖାଇବା ଦ୍ୱାରା ମନ ପବିତ୍ର ରହିବା ସହ ଆୟୁ ବୃଦ୍ଧି ମଧ୍ୟ ହୋଇଥାଏ। ଆପଣମାନଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ଆପଣମାନେ ନିଶ୍ଚୟ ମୋତେ କମେଣ୍ଟ କରି ଜଣାଇବେ। ପୁଣି ଦେଖାହେବ ଆଉ ଏକ ନେକ୍ସଟ ଭିଡ଼ିଓରେ। ରହିଲି, ଜୟ ଜଗନ୍ନାଥ।